ନମସ୍କାର ପ୍ରିୟ ବନ୍ଧୁଗଣ, ଫାୟାର। ଆଜି ମୁଁ ଆପଣଙ୍କୁ ନେଇଯାଉଛି ଏକ ଏମିତି ଗାଁକୁ, ଯେଉଁଠାରେ ଗୋଟିଏ ଛୋଟ ଝୁପୁଡ଼ିର ଆଲୋ ନିଭି ଯାଇଥିଲା, କିନ୍ତୁ ଏକ ନୂଆ ଆଶା ଜଳି ଉଠିଥିଲା। ଏହା କେବଳ ଏକ କାହାଣୀ ନୁହେଁ, ଏହା ତ ଆପଣଙ୍କ ଜୀବନର ଆଇନା। ତାହେଲେ ଶୁଣନ୍ତୁ। ଓଡ଼ିଶାର ଏକ ଛୋଟ ଗାଁ ରାଣୀପୁରର ଶେଷ ମୁଣ୍ଡରେ ଥିଲା ଏକ ଛୋଟ ମୁଡ଼ିଆ ଘର। ସେଠାରେ ରହୁଥିଲେ ରାମଚନ୍ଦ୍ର ଦାଦା, ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ବୋଉ ଆଉ ସେମାନଙ୍କର ଏକମାତ୍ର ପୁଅ ରବି। ରବି ତ ସେମାନଙ୍କର ଆଖିର ତାରା। ବାପା ଦିନରାତି ଚାଷ କରି ପରିବାରକୁ ଚଳାଉଥିଲେ। ମା ଘରେ ରହି ସମସ୍ତଙ୍କୁ ଆଗଳୁଥିଲେ। କିନ୍ତୁ ଏକ ଦୁର୍ଘଟଣା ସବୁ ବଦଳାଇ ଦେଲା। ଗୋଟିଏ ବର୍ଷା ରାତିରେ ବାପା ମା ସହର ବଜାରକୁ ଯାଇ ଫେରୁଥିଲେ। ଏକ ଟ୍ରକ୍ ସହିତ ଭୟଙ୍କର ଧକ୍କା। ଦୁଇଜଣ ସେହି ରାତିରେ ହିଁ ଚାଲିଗଲେ। ପଛରେ ରହିଗଲା କେବଳ 19 ବର୍ଷର ରବି। ଗାଁର ଲୋକେ କହିଲେ, "ରବି, ତୁ ଏବେ କ'ଣ କରିବୁ? ଚାଷ କରିବୁ ତ?" ରବିର ଆଖିରେ ଲୁହ ଥିଲା, କିନ୍ତୁ ସେ ମୁଣ୍ଡ ନୁଆଇଁ କହିଲା, "ବାପାଙ୍କର ଜମି ଅଛି, ମୁଁ ଚାଷ କରିବି, ମୁଁ ହାରିବି ନାହିଁ।" ପ୍ରଥମ ବର୍ଷ ଚାଷ ଆରମ୍ଭ ହେଲା। ରବି କିଛି ଜାଣେ ନାହିଁ। ବୀଜ ଯେତେବେଳେ ପକାଇଲା, ପାଣି ଦେବା ସମୟ ଜାଣିଲା ନାହିଁ, ସାର କେତେ ଦେବା ବୁଝିଲା ନାହିଁ। ଫଳ କ'ଣ ହେଲା? ଧାନ ପତ୍ର ହେଲା, ଚଳିଗଲା, ପୋକ ପୁରା ଫସଲ ନଷ୍ଟ। ଦ୍ୱିତୀୟ ବର୍ଷ ଆହୁରି ଖରାପ ହେଲା। ବର୍ଷା ହେଲା ନାହିଁ, ଜମି ଫାଟିଲା। ରବି ଦିନରାତି ପରିଶ୍ରମ କରୁଥିଲା, କିନ୍ତୁ ହାତରେ କିଛି ରହୁନଥିଲା। ତୃତୀୟ ବର୍ଷ ରବି ଭାଙ୍ଗି ପଡ଼ିଲା। ରାତିରେ ଏକାକୀ ବସି କାନ୍ଦୁଥିଲା, "ମୁଁ ଆଉ ଚାଷ କରିବି ନାହିଁ, ଏହି ଜମି ମୋତେ ମାରି ସାରିଲାଣି।" ସେ ଗାଁର ଏକ ଦୋକାନରେ କାମ କରିବାକୁ ଯାଇଥିଲା, କିନ୍ତୁ ସେଠାରେ ମଧ୍ୟ କିଛି ହେଲା ନାହିଁ। ଘରେ ଚାଉଳ ଶେଷ, ରାତିରେ ପେଟ ଭୋକା ରହୁଥିଲା। ଏକଦିନ ସେ ଜମି ପାଖକୁ ଗଲା। ଜମି ଡାକୁଥିଲା ଯେମିତି, "ରବି, ମୋତେ ଛାଡ଼ି ଯାଅ ନାହିଁ। ତୋର ବାପାଙ୍କର ସ୍ୱପ୍ନ ମୋ ଭିତରେ ଅଛି।" ରବି କାନ୍ଦି କାନ୍ଦି କହିଲା, "ଠିକ୍ ଅଛି ମା, ମୁଁ ଆଉ ଥରେ ଚେଷ୍ଟା କରିବି। କିନ୍ତୁ ଏଥରେ ଯଦି ନ ହୁଏ, ତେବେ ସବୁ ଛାଡ଼ିଦେବି।" ସେହି ବର୍ଷ ରବି ଯାହା ଶିଖିଥିଲା ସବୁ ଲଗାଇଲା। ବୀଜ ବଦଳାଇଲା, ସମୟ ଅନୁସାରେ ପାଣି ଦେଲା, ପୋକ ଔଷଧ ଦେଲା ଆଉ ଦିନରାତି ପରିଶ୍ରମ କଲା। ଗାଁର ଲୋକେ ହସୁଥିଲେ, ରବି ଆଉ ଥରେ କ୍ଷତି ଖାଇବ। କିନ୍ତୁ ଯେତେବେଳେ ଧାନ ପାକିଲା, ଗାଁର ସମସ୍ତ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ରବିର ଜମିର ଧାନ ସୁନା ରଙ୍ଗର ହୋଇ ଝୁଲୁଥିଲା। ଗାଁର ସବୁଠାରୁ ଭଲ ଫସଲ ଯେତେବେଳେ କାଟିଲା, ଏତେ ଧାନ ହେଲା ଯେ ରବି ପ୍ରଥମ ଥର ପାଇଁ ବଜାରରେ ବିକ୍ରି କରି ଟଙ୍କା ନେଲା। ଗାଁର ଲୋକେ ଆସି କହିଲେ, "ରବି, ତୁ କିପରି କଲୁ?" ରବି ହସି ହସି କହିଲା, "ମୁଁ କିଛି କରିନାହିଁ। ମୋର ବାପାଙ୍କର କର୍ମ ଆଉ ମୋର ପରିଶ୍ରମ ଏକ ହୋଇଯାଇଛି। ଭଗବାନ ଦେଖିଛନ୍ତି ଯେ।" ପ୍ରିୟ ବନ୍ଧୁଗଣ, ଏହି କାହାଣୀରୁ ଆମେ କ'ଣ ଶିଖିଲୁ? କର୍ମ କର, ଫଳ ଭଗବାନ ନିଶ୍ଚୟ ଦିଅନ୍ତି। କେତେବେଳେ ହାରି ଯାଇଥିବା ଲାଗେ, କିନ୍ତୁ ଯଦି ତୁମେ ଆଉ ଥରେ ଉଠି ପରିଶ୍ରମ କର, ତେବେ ଭଗବାନ ତୁମ ପାଖକୁ ଏମିତି ଫଳ ପଠାଇବେ, ଯାହା ତୁମେ କଳ୍ପନା ମଧ୍ୟ କରିପାରିବ ନାହିଁ। ଯଦି ଏହି କାହାଣୀ ତୁମକୁ ଛୁଇଁଲା, ତେବେ ଏକ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଘଣ୍ଟି ଆଇକନ୍ ଦବାଇ ଦିଅ। ତୁମର ଏକ କମେଣ୍ଟ ଲେଖ, "ମୁଁ କଦାପି ହାରିବି ନାହିଁ।" ଆଉ ଏକ ନୂଆ ମୋଟିଭେସନାଲ ଷ୍ଟୋରି ସହ ଶୀଘ୍ର ମିଳିବା ଯାଏଁ, ଜୟ ଜଗନ୍ନାଥ।